କହିଲେ, ମୋର ଗପର ନାମ ହେଉଛି ମାଙ୍କଡ଼ ଓ କୁମ୍ଭୀର। ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷା ଦିନ ଆସିଲେ ସେ ଗଛରେ ମିଠା ମିଠା ଫଳରେ ଭର୍ତ୍ତି ହୋଇଯାଏ। ଜଙ୍ଗଲରେ ରହୁଥିବା ମାଙ୍କଡ଼ ସବୁଦିନ ଆସି ସେ ମିଠା ଜାମୁକୋଳିକୁ ଖାଇ ତାର ପେଟ ପୁରାଏ। ହେଲେ ମାଙ୍କଡ଼ର ଗୋଟିଏ ମନ ଦୁଃଖ ଥାଏ ଯେ ତାର କେହି ସାଙ୍ଗ ନଥାନ୍ତି। ଦିନେ ମାଙ୍କଡ଼ ଗଛ ଉପରୁ ଦେଖିଲା ଯେ ଗୋଟିଏ ବଡ଼ କୁମ୍ଭୀର ନଈ କୂଳକୁ ଆସୁଛି ଏବଂ ଜାମୁକୋଳି ଗଛ ତଳେ ପାଟି ପାକୁ ପାକୁ କରୁଛି। ମାଙ୍କଡ଼ ପେଙ୍କାଇ ଜାମୁକୋଳି ତଳକୁ ପକାଇ ଦେଲା। କୁମ୍ଭୀର ଭାଇ କହିଲା, କି ମିଠା। ମାଙ୍କଡ଼ କହିଲା, କୁମ୍ଭୀର ଭାଇ ଆଉ ଖାଇବ? କୁମ୍ଭୀର କହିଲା, ଦିଅ। ମାଙ୍କଡ଼ ପୁଣି ଥରେ ପେଙ୍କାଇ ଜାମୁକୋଳି ତଳକୁ ପକାଇ ଦେଲା। କୁମ୍ଭୀର କହିଲା, ମାଙ୍କଡ଼ ଆଉ ପେଙ୍କାଇ ପକାଉନା, ତମ ସମୁଦ୍ରୀ ପାଇଁ ନେଇଯିବି। ମାଙ୍କଡ଼ ପୁଣି ଥରେ ପେଙ୍କାଇ ଜାମୁକୋଳି ତଳକୁ ପକାଇ ଦେଲା। କୁମ୍ଭୀର ଘରକୁ ଗଲା ଏବଂ ସେ ମିଠା ଜାମୁକୋଳିକୁ ତାର ସ୍ତ୍ରୀକୁ ଦେଲା। ତାର ସ୍ତ୍ରୀ ଖାଇ କହିଲା, ଆରେ କି ମିଠା ହେଇଛି ଶୁଣୁ ତ, ସେ ମାଙ୍କଡ଼ କ'ଣ ସବୁଦିନ ଆସି ସେ ମିଠା ଜାମୁକୋଳିକୁ ଖାଇ ତାର ପେଟ ପୁରାଏ? କୁମ୍ଭୀର କହିଲା, ହଁ। ତାର ସ୍ତ୍ରୀ କହିଲା, ଆରେ ସତରେ କ'ଣ ସେ ମିଠା ଜାମୁକୋଳିକୁ ଖାଏ? ତାହେଲେ ତାର କଲଜା କେତେ ମିଠା ଥିବ, ହବ ତ ତାକୁ କାଲି ଆମ ଘରକୁ ଠକିକି ଆଣିବ, କହିବ ଯେ ତମ ସମୁଦ୍ରୀ ତମକୁ ଟିକେ ଦେଖିବାକୁ ଚାହୁଁଛି। କୁମ୍ଭୀର କହିଲା, ଠିକ୍ ଅଛି। ତା ପରଦିନ ସକାଳ ହେଲା। କୁମ୍ଭୀର ସେଇଠିକୁ ଗଲା। ଦେଖିଲା ବେଳକୁ ମାଙ୍କଡ଼ ଗାଏବ। ମନେ ମନେ କୁମ୍ଭୀର ଭାବୁଥାଏ ଯେ ମୋ ପ୍ଲାନ୍ ବୋଧେ ସବୁ ଗଲା। ଏମିତି ଭାବୁଥାଏ ସେମିତି ମାଙ୍କଡ଼ ଗଛ ଉପରକୁ ଡେଇଁକି ଆସିଲା। କୁମ୍ଭୀର କହିଲା, କି ତମେ କୋଉଠି ଥିଲ? ମୁଁ ତମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ମାଙ୍କଡ଼ କହିଲା, ଜଙ୍ଗଲରେ ପାଚିଲା ପାଚିଲା ଆମ୍ବ ମିଳିଗଲା ତ, ସେଥିପାଇଁ ମନ ଖୁସିରେ ଖାଉଥିଲି। ମାଙ୍କଡ଼ କହିଲା, ସେ ମିଠା ଜାମୁକୋଳିକୁ ଖାଇ ସମୁଦ୍ରୀ କ'ଣ କହିଲେ? କୁମ୍ଭୀର କହିଲା, ଆରେ ସେଇଟା ପରା ମୁଁ ତମକୁ କହିବାକୁ ଆସିଛି, ତମ ସମୁଦ୍ରୀ ତମକୁ ଟିକେ ଦେଖିବାକୁ ଚାହୁଁଛି। ମାଙ୍କଡ଼ କହିଲା, ହେଲେ ମୁଁ ତମ ଭଳି ତ ପହଁରି ଜାଣିନି। କୁମ୍ଭୀର କହିଲା, ମୋ ପିଠିରେ ବସ। ମାଙ୍କଡ଼ ତା ପିଠିରେ ବସିଲା। କୁମ୍ଭୀର ଜୋରରେ ଯାଉଥିଲା। ମାଙ୍କଡ଼ କହିଲା, କୁମ୍ଭୀର ଭାଇ ଟିକେ ଧୀରେ ଚାଲ। କୁମ୍ଭୀର କହିଲା, ଏବେ ଧୀରେ ଚାଲିଲେ କ'ଣ ହେବ? ମୁଁ ମୋ ସ୍ତ୍ରୀ ତ ତୋତେ ମାରି ତୁ ମିଠା କଲଜାକୁ ଖାଇନୁ। ମାଙ୍କଡ଼ର ମୁହଁ ଛିଡ଼ିଗଲା। କହିଲା ଯେ ତମେ ଏଇ କଥା ମୋତେ କାହିଁକି ଆଗରୁ ଜଣେଇବ? କୁମ୍ଭୀର କହିଲା, ତୋତେ ମୁଁ ଯଦି ଏଇ କଥା ଆଗରୁ ଜଣେଇଥାନ୍ତା ତୁ କ'ଣ ମୋ ସାଙ୍ଗରେ ଆସିଥାନ୍ତୁ? ମାଙ୍କଡ଼ ଗୋଟିଏ ଉପାୟ ପାଞ୍ଚିଲା। କହିଲା ଯେ ଠିକ୍ ଅଛି, ମୋ କଲଜାକୁ ଖାଇବେ ତ ଠିକ୍ ଅଛି, ହେଲେ ମୁଁ ମୋ କଲଜାକୁ ତ ଗଛ ଉପରେ ଛାଡ଼ିକି ଆସିଛି। କୁମ୍ଭୀର ସେଇ ଗଛକୁ ଗଲା। ଯେମିତି ଯାଇଛି ମାଙ୍କଡ଼ ଗଛ ଉପରକୁ ଦେଇ କହିଲା କି, ଆରେ ବୋକା କୁମ୍ଭୀର, ମୂର୍ଖ କୁମ୍ଭୀର, କଲଜା କ'ଣ ବାହାରେ ଥାଏ ଯେ ମୁଁ ଗଛ ଉପରେ ଛାଡ଼ିକି ଆସିବି? କୁମ୍ଭୀର ମନ ଦୁଃଖରେ ଘରକୁ ଫେରିଲା। ଏଥିରୁ ଆମେ ଶିଖିଲା ଯେ ବୁଦ୍ଧି ଯାହାର ବଡ଼ ଥାଏ।